ଏବେ ବଡ଼ ବଡ଼ ସନ୍ନ୍ୟାସୀ ବାବା ମାନେ କହୁଛନ୍ତି କି ବଉଳା କୁମ୍ଭୀର ରୂପରେ ମଣିଷକୁ ମାରୁଛନ୍ତି ପ୍ରଭୁ କଳ୍କୀ। ପାପର ଭାର କମେଇବା ପାଇଁ ଭଗବାନ ନେଲେ ମଣିଷ ଖିଆ କୁମ୍ଭୀରର ରୂପ। ସତ ହଉଛି ମାଳିକା ଲେଖା, ଚିନ୍ତାରେ ଓଡ଼ିଶାବାସୀ। ହଁ ଦର୍ଶକ ବନ୍ଧୁ, ଧରା ପୃଷ୍ଠରେ ଅବତରଣ କରିଛନ୍ତି କଳ୍କୀ। ପାପର ଭାର କମେଇବା ପାଇଁ ଭଗବାନ ସାଜିଲେ କୁମ୍ଭୀର। ପୁଣି ସତ ହେଲା ମାଳିକା ଲେଖା। ଦିନକୁ ଦିନ ବଢିବାରେ ଲାଗିଛି ପାପର ଭାର। ସତ ହଉଛି ମାଳିକା ବଚନ। ଅଚ୍ୟୁତାନନ୍ଦଙ୍କ 600 ବର୍ଷ ତଳେ ଲେଖିଥିବା ମାଳିକା ଏବେ ଗୋଟି ଗୋଟି କରି ସତ ହବାରେ ଲାଗିଛି। ବାବାଙ୍କ ଭବିଷ୍ୟବାଣୀ ଏବେ ସତ ହଉଛି। ଅନେକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିବାରେ ଲାଗିଛି। କେତେବେଳେ ଚିତଳ ମାଛ ତ ଆଉ କେତେବେଳେ ଡ୍ରାଗନ ନିଜର ଆତଙ୍କ ରଚିବାରେ ଲାଗିଛନ୍ତି। ଆଉ କୁମ୍ଭୀର କଥା ନ କହିବା ହିଁ ଭଲ। ହଁ ଆଜ୍ଞା, କାହିଁକି ଦିନକୁ ଦିନ ହିଂସ୍ର ହେବାରେ ଲାଗିଛି କୁମ୍ଭୀର? କାହିଁକି ପାଣି ଭିତରକୁ ଜଣକ ପରେ ଜଣକୁ ଟାଣି ନେଉଛି ସେ ମଣିଷ ଖିଆ ବଉଳା କୁମ୍ଭୀର? ଜଣା ପଡ଼ିଲା ତାର ପ୍ରକୃତ ସତ। ଏବେ କୁମ୍ଭୀର ରୂପରେ ଭଗବାନ ପାପୀଙ୍କର ସଂହାର କରୁଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରତ୍ୟେକ ଦିନ କୁମ୍ଭୀରକୁ ନେଇ କିଛି ନା କିଛି ଘଟଣା ଏବେ ସାମ୍ନାକୁ ଆସୁଛି। କେତେକ ନଦୀରେ କୁମ୍ଭୀର ମଣିଷକୁ ଟାଣି ନେଇ ଯାଉଥିବା ବେଳେ ନିକଟରେ ଜଣେ ବ୍ୟକ୍ତିଙ୍କୁ ନଦୀ ଭିତରକୁ ଝାମ୍ପି ନେଇ ଯାଉଥିଲା, ଯାହାଙ୍କର ଏପର୍ଯ୍ୟନ୍ତ ମଧ୍ୟ କୌଣସି ସନ୍ଧାନ ମିଳିପାରି ନାହିଁ, ଯାହାକୁ ନେଇ ସୃଷ୍ଟି ହୋଇଥିଲା ହଇଚଇ। ସେଥିପାଇଁ ନଦୀ କୂଳିଆ ଲୋକଙ୍କୁ ନଦୀକୁ ନ ଯିବା ପାଇଁ ପରାମର୍ଶ ଦେଉଛନ୍ତି ବନ ବିଭାଗ। ହେଲେ ଏଠି ପ୍ରଶ୍ନ ଉଠୁଛି, କୁମ୍ଭୀର ତ ଆଗରୁ ବି ପାଣିରେ ଥିଲା, ଏବେ ତ ନୂଆ ନୁହେଁ। ସେତେବେଳେ ତ ଲୋକ ନଦୀକି ଗାଧେଇବାକୁ ହେଉ କିମ୍ବା ଲୁଗା ସଫା କରିବାକୁ ହେଉ, ସମସ୍ତେ କାର୍ଯ୍ୟ ନଦୀରେ କରୁଥିଲେ। ହେଲେ ବର୍ତ୍ତମାନ କାହିଁକି ଏପରି ଘଟଣା ମାନ ଘଟୁଛି? କାହିଁକି ଲୋକଙ୍କୁ ଟାଣି ନେଇ ଝୁଣି ଝୁଣି ଖାଇ ଦଉଛି କୁମ୍ଭୀର? ହେଲେ ଏବେ ଲୋକେ କହୁଛନ୍ତି କି କୁମ୍ଭୀର ରୂପରେ ଭଗବାନ ଆସି ସଂହାର ଆରମ୍ଭ କଲେଣି, କାରଣ ନଦୀର ଦେବତା ହେଉଛନ୍ତି କୁଆଡେ କୁମ୍ଭୀର। ଏକ ରିପୋର୍ଟ ଅନୁସାରେ ନାଇଲ ନଦୀର ଦେବତା ଥିଲେ କୁମ୍ଭୀର। ମିଶ୍ର ଲୋକେ କୁମ୍ଭୀରର ଶକ୍ତି ଆଉ ଭୟରେ ସମ୍ମାନ ଦିଅନ୍ତି। ଏମିତି ଏହା କାହିଁକି? ଏହା ପଛରେ ରହିଛି ଅନେକ କାରଣ। ଇବାଦ ହୁସୈନ ମେଥୋଲୋଜିରେ କୁହାଯାଏ କି ନାଇଲ ନଦୀର ଦେବତା ଥିଲେ କୁମ୍ଭୀର, ଯାହାଙ୍କୁ ସୋବିକ ନାମରେ ଲୋକେ ପୂଜା କରୁଥିଲେ। ଅନେକ ଥର ସୋଭିକ କୁମ୍ଭୀର ମାନଙ୍କର ଦେବତା ବୋଲି ମଧ୍ୟ କୁହାଯାଉଥିଲା। ଆଉ ସୋଭିକର ଚେହେରା ହିଁ ନିଜ ଭିତରେ ଥିଲା ଏକ ବଡ଼ ରହସ୍ୟ। ଅନେକ ଲୋକ ଏହାକୁ ଏକ ବିଶାଳ କୁମ୍ଭୀର ଭାବରେ ଦେଖନ୍ତି। ଆଉ ଏମିତି ବି କୁହାଯାଏ କି ବିଶ୍ୱରେ କୁମ୍ଭୀରର ଜନ୍ମ ହିଁ ସୋଭିକ ଦ୍ୱାରା ହିଁ ହୋଇଥିଲା। ଆଉ ଇଏ ହିଁ କୁମ୍ଭୀରକୁ ଏପରି ଭୟଙ୍କର ରୂପ ଦେଇଛି, ଯାହାଦ୍ୱାରା ମଣିଷ କିମ୍ବା ଅନ୍ୟ ଜନ୍ତୁ ନଦୀ ଗୁଡ଼ିକର କ୍ଷତି କରିପାରିବେ ନାହିଁ। ଏକ କାହାଣୀ ଏମିତିକି ରହିଛି, ଦିନେ ସୋଭିକ ନଦୀ କୂଳରେ ବସିଥିଲା ଆଉ ଏହି ସମୟରେ ତାକୁ ପାଣି ଭିତରେ ଚିକିମିକ କରିବା ଭଳି କିଛି ଦୃଶ୍ୟମାନ ହେଲା। ଆଉ ସେହି ଦୃଶ୍ୟ ଏପରି ଥିଲା କି ସୋଭିକ ଭିତରେ ଥିବା ପଶୁ ନିଜକୁ ଆଉ ନିୟନ୍ତ୍ରଣ କରିପାରିନଥିଲା ଆଉ ସେ ସବୁ ଜୀବଙ୍କୁ ଖାଇଦେଲା। ଆଉ ପରେ ଜଣା ପଡ଼ିଲା କି ସେଇ ଜୀବ ଗୁଡ଼ିକ ଦ୍ୱିତୀୟ ଇଜିସ୍ ଠାକୁରଙ୍କର ପୁଅମାନେ ଥିଲେ। ଆଉ ଦଣ୍ଡ ସ୍ୱରୂପ ସେହି ଠାକୁର ସୋଭିକର ଜିଭ ମଧ୍ୟ କାଟିଦେଲେ। ଆଉ ଏହି କାରଣ ପାଇଁ କୁମ୍ଭୀର ମାନଙ୍କର ଜିଭ ନଥିବା ଅନେକ ଲୋକ କୁହନ୍ତି। ଆଉ କିଛି ପୁରାଣ ପୁସ୍ତକରେ ସୋଭିକକୁ କେବେ ବି ଦାନବ ବୋଲି କୁହାଯାଏ ନାହିଁ। ଏହା ରୂପ ଭୟଙ୍କର ଥିଲେ ବି ଲୋକେ ଏହାକୁ ନିଜର ରକ୍ଷକ ଭାବରେ ଦେଖୁଥିଲେ, ଯିଏ ସମୟ ସମୟରେ ଭୟଙ୍କର ରୂପ ନେଇପାରୁଥିଲା ଯଦି ପ୍ରକୃତି ସହିତ କିଛି ଖରାପ ହୋଇଛି। ଆଉ ଏବେ ସେହି ସୋଭିକ ଧରାପୃଷ୍ଠକୁ ପାପ ଭାର କମେଇବା ପାଇଁ କୁମ୍ଭୀର ରୂପରେ ଆସି ନରସଂହାର କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଖବର ଉପରେ ଆପଣଙ୍କର ମତାମତ କ'ଣ? ବାସ୍ତବରେ ଏହା ସତ ନା ଏହା ପଛରେ ଆଉ କିଛି ଅନ୍ୟ କାରଣ ରହିଛି? ନିଜ ମତାମତ ଆମ କମେଣ୍ଟ ବକ୍ସରେ ଆପଣ ନିଶ୍ଚିତ ଦେବା ପାଇଁ ଭୁଲିବେନି।